ଦେଶର 48ଟି ସ୍ଥାନକୁ କରୋନା ଟିକାର ପରିବହନ ଆରମ୍ଭ। ପୁଣେର ସିରମ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକାର ଯୋଗାଣ। ପ୍ରଥମ ଦଫାରେ 1,10,00,000 ଡୋଜ୍। 16 ଦେଶବ୍ୟାପୀ ଆରମ୍ଭ ହେବ କରୋନା ଟିକାକରଣ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଆଜି ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି। ପୂର୍ବ ଶୁଣାଣିରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଥିଲା ନିର୍ଦ୍ଦେଶ। ଆଉ 2 ଆବେଦନ ଉପରେ ହୋଇପାରେ ଶୁଣାଣି। ମାଙ୍ଗା ଡବଲ୍ ମର୍ଡର ମାମଲା କୁଳମଣିଙ୍କ ପୁଅ ରମାକାନ୍ତଙ୍କୁ ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି। ଥାନାରେ ଅଭିଯୋଗ କଲେ ରମାକାନ୍ତ। ସେପଟେ ବିକାଶ ସେନା ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଗିରଫ ନେଇ ଗୃହ ବିଭାଗର ଚିଠିକୁ ଚାପି ଦେଇଛି ପୋଲିସ। କଟକ ଆଠଗଡ଼ ହରିପୁର ଗାଁରେ ଅଘଟଣ। ଡକାୟତି ଉଦ୍ୟମ ବେଳେ ଗୋଟିଏ ଘର ଉପରକୁ ବୋମା ମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏତଲା ପରେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ନୂଆ ପୋଖରୀ ଗାଁରେ ବିଭତ୍ସ ହତ୍ୟା। ବାଉଁଶ ବୁଦା ମୂଳରେ ବେକ କଟା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତରାଘଣା ଜାରି। 10 ରାଜ୍ୟରେ କାୟା ବିସ୍ତାର କଲାଣି ବାର୍ଡ ଫ୍ଲୁ। ଅନେକ ରାଜ୍ୟରେ ହାଇ ଆଲର୍ଟ ଜାରି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପରିସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ପକ୍ଷୀ ପାଳନ ବ୍ୟବସାୟ ପ୍ରଭାବିତ। ଜମି ଜାଲିଆତିର ହବ୍ ପାଲଟିଛି ବୀର ମହାରାଜପୁର। ଜଣଙ୍କର ଜମିକୁ ଅନ୍ୟ ଜଣଙ୍କୁ ବିକ୍ରି। ସରକାରୀ ଜମିକୁ ବି ଛାଡ଼ୁନାହାନ୍ତି ସରକାରୀ ବାବୁ। ଅଭିଯୋଗର ମାସ ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଖୋର୍ଦ୍ଧା ପାଇକ ବୀରଙ୍କୁ ମିଳିବ ତ ସମ୍ମାନ। ପାଇକ ସ୍ମାରକୀ ନିର୍ମାଣରେ ଅହେତୁକ ବିଳମ୍ବ। ଜମି ଅଧିଗ୍ରହଣରେ ହେଉଛି ସମସ୍ୟା। ପ୍ରସ୍ତାବିତ 11 ଏକରରୁ ମାତ୍ର 6 ଏକର ଜମି ଅଧିଗ୍ରହଣରେ ସକ୍ଷମ ହୋଇଛି ଜିଲ୍ଲା ପ୍ରଶାସନ।